ରିସେଣ୍ଟ ମୁଁ ଏବେ ଷ୍ଟୁଡିଓ ଏସ୍ପେୟାରରେ ଗୋଟେ ଅଡିସନ୍ ପକେଇଥିଲି ତାମିଲ ଆଉ ହିନ୍ଦୀ ସିନେମାର, ବଟ୍ ସେଥିରେ ବହୁତ ଜଣ ପିଲା ଅଡିସନ୍ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ଜାଣିନାହାନ୍ତି ସେ କେମିତି ଅଡିସନ୍ ଦିଆଯାଏ, କେମିତି ଲେଖିକି ପଠାଯାଏ, କ'ଣ ଲେଖିକି ପଠାଯାଏ, ଫଟୋ କେମିତି ପଠାଯାଏ। ମନ ଇଚ୍ଛା ଫଟୋ ପଠାଇଛି, ସକାଳେ ପଠାଇଲେ ଲେଖିକି କିଛି, ସଞ୍ଜବେଳକୁ ପଠାଇଲେ ଫଟୋ, ତା ପରଦିନ ଅଲଗା କିଛି ଫଟୋ, ତ ବହୁତ ଏମିତି ପ୍ରୋବ୍ଲେମ କରିଛନ୍ତି। ଆଜି ପର୍ଟିକୁଲାର କଥା ହେବା ପ୍ରପର ୱେରେ ଆପଣ କେମିତି ପଠାଇବେ, କାହିଁକିନା ଆପଣ ଜାଣିନାହାନ୍ତି ଆକ୍ଚୁଆଲି ଭଲ ଆକ୍ଟର ବି ସେମାନେ ଯେତେବେଳେ ପରଫର୍ମାନ୍ସ ତାଙ୍କର ଦେଖିଲା ବେଳକୁ, ଅଡିସନ ଭିଡିଓ ଦେଖିଲା ବେଳକୁ ବଢ଼ିଆ ଆକ୍ଟର, ଭଲ କାମ ଶିଖିଛନ୍ତି, ବଟ୍ କ'ଣ ପଠାହବ, କେମିତି ପଠାହବ ଜାଣିନାହାନ୍ତି। ମୁଁ ସେଇଥିପାଇଁ ପ୍ରାୟ ଟାଇମ୍ରେ ଆପଣଙ୍କୁ କହୁଛି କେଉଁଠି ଶିଖନ୍ତୁ, ନ ଶିଖିଲେ ଏଇଭଳିଆ ଭୁଲ ଭାଲ କରିଥିବେ, କାମ ଜାଣିଥିବେ ଫିର୍ ବି କିଏ ସିଲେକ୍ଟ କରିବେନି, କାହିଁକିନା କାମ ମାଗିବା କେମିତି ଦରକାର, କାମ କେମିତି କରିବେ ସେ କଥା ବି ଆପଣଙ୍କୁ ଜଣା ନାହିଁ। ମୁଁ ସେଇଥିପାଇଁ ବାରମ୍ବାର କହୁଛି ଆପଣଙ୍କ ପାଖଆଖରେ କି ଯଦି କେହି ନାହାନ୍ତି ଆପଣଙ୍କୁ ଶିଖିବା ପାଇଁ, ଡେଫିନେଟଲି ଜଏନ୍ ଷ୍ଟୁଡିଓ ଏସ୍ପିଆର। ପ୍ରଫେସନାଲି କାମ କ'ଣ, କେମିତି କାମ କରିବି ଡିଟେଲ୍ସ ଜାଣିବା ସହିତ, କାମ ଶିଖିବା ସହିତ କାମ ଗ୍ୟାରେଣ୍ଟେଡ୍ ପାଇବେ, ଏ କଥା ଭଲସେ ମନେ ରଖନ୍ତୁ। ଚାଲନ୍ତୁ ଭିଡିଓ ବିଷୟରେ ଡିଟେଲ୍ସ ଜାଣିବା, ଅଡିସନ୍ ବିଷୟରେ ଡିଟେଲ୍ସ ଜାଣିବା, କ'ଣ କେମିତି ପଠାଇବା ଆମେ ଡିଟେଲ୍ସ ଜାଣିବା। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଏସ୍ପିଆର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଇଣ୍ଡିଆନ ସିନେମାକୁ। କାଲି ମୁଁ ପଠାଇଥିଲି ଅଡିସନ୍, ବହୁତ ଜଣ ପଠାଇଛନ୍ତି ଫଟୋ ଭିଡିଓ କରିକି, କିଛି ଜଣ ସିଲେକ୍ଟ ବି ହେଇଛନ୍ତି, ତା ଦେହରୁ କିଛି ଜଣ ଏମିତି ଭିଡିଓ ଫଟୋ ପଠାଇଛନ୍ତି ତାଙ୍କର ଫଟୋ ଭିଡିଓ ଦେଖି ହବନି, କିଏ ସେଲ୍ଫି ନେଇକି ପଠାଇଛି, କିଏ ଇନଷ୍ଟାଗ୍ରାମରୁ ସ୍କ୍ରିନଶଟ୍ ମାରିକି ପଠାଇଛନ୍ତି, ତ ଏମିତି ପ୍ରୋବ୍ଲେମ କରୁଛନ୍ତି। ଦେଖନ୍ତୁ, ଇଏ ସିନେମା ହେଉଛି ତାମିଲ ହିନ୍ଦୀ ସିନେମା, ବଡ଼ ବଜେଟ୍ର ହାଇ ବଜେଟ୍ର ସିନେମା, ତ ଏଇଭଳିଆ ପିଲାଟେ ଆମେ କଲେ ହବନି, ଆପଣଙ୍କୁ ସିଲେକ୍ଟ କରିବେନି। ଆପଣଙ୍କୁ ବାରମ୍ବାର କହିଛି ଯାହା ଯାହା କୁହାହେଇଛି ସେୟା ପଠାଇବେ, ମୁଁ ଡିଟେଲ୍ସ ଏ ସ୍କ୍ରିନ୍ରେ ମୁଁ ଦେଇଦେଉଛି କ'ଣ କ'ଣ ଲେଖିକି ପଠାଇବେ, ଆଉ ଏକାଥର ଲେଖିକି ପଠାଇବେ, ଏକାଥର ଲେଖିଦିଅନ୍ତୁ, ଟାଇପ୍ କରିଦିଅନ୍ତୁ ଏକାଥର, ଯାହା ଯାହା ମୁଁ ଏଇ ସ୍କ୍ରିନ୍ରେ ଲେଖିକି ଦେବି ପ୍ରପର ଫର୍ମାଟ୍ ଦେଇଦେଉଛି, କେମିତି କ'ଣ ତାଙ୍କୁ ପଠାଇବେ ଆଗେ ଲେଖାଟା ପଠାଇଦେବେ, ଯେତେବେଳେ ଟାଇପ୍ କରୁଛନ୍ତି ଏକାଥର କମ୍ପ୍ଲିଟ୍ ଲେଖିଦେବେ ସେଣ୍ଡ କରିଦେବେ। ଆପଣ କ'ଣ କରୁଛନ୍ତି ନା ଗୋଟି ଗୋଟି କରି ସେଣ୍ଡ କରୁଛନ୍ତି, ତ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ସିଏ ସେମ୍ ଜିନିଷଟା ଅଲଗା ଜାଗାକୁ ପଠାଇଲାକୁ ସେମ୍ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ପ୍ରପର ଫର୍ମାଟ୍ ବନେଇ ଦେଇଛି, ସ୍କ୍ରିନ୍ରେ ପ୍ରପର ଫର୍ମାଟ୍ ଆପଣଙ୍କୁ ଦେଇଦେଉଛି, ଏଇଭଳିଆ ଯେମିତି ଏଥିରେ ନାଁ ଲେଖାହେଇଛି ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ଲୋକେସନ୍ ଲେଖିବେ, ଏଲ୍ ଆଇ ଡି ଲେଖିବେ, ହାଇଟ୍ ଲେଖିବେ, ୱେଟ୍ ଲେଖିବେ, ସେଥିରେ ଯାହା ଯାହା ଲେଖାହେଇଛି ପ୍ରପର ଡିଟେଲ୍ସ ଭରିବେ। ପ୍ରପର ଡିଟେଲ୍ସ ଭରି ସାରିଲା ପରେ ଆପଣଙ୍କର ଫଟୋ ଦୁଇଟା ପଠାଇବେ, ଅଧିକା ଫଟୋ ପଠାନ୍ତୁନି। ଆପଣଙ୍କର ଯଦି ପ୍ରଫେସନାଲି ଭଲ ଫଟୋ ଅଛି, କ୍ଲିଅର ଆପଣ ଦେଖାଉଛନ୍ତି, ସେଇଥିରୁ ଦୁଇଟି ଫଟୋ, ମାତ୍ର ଦୁଇଟି ଫଟୋ ପଠାନ୍ତୁ। ଏଇ ଯେଉଁ ଫର୍ମାଟ୍ ଦେଲି, ଏଇ ଫର୍ମାଟ୍ ଅନୁସାରେ ଲେଖିବେ, ଲେଖିକି ଏକାଥର ସେଣ୍ଡ କରିବେ। ଦୁଇଟା ଫଟୋ ପଠାଇଲେ କମ୍ପ୍ଲିଟ୍ ଡିଟେଲ୍ସ ଲେଖିକି ପଠାଇବେ, ତା ସହିତ ଗୋଟେ ଇଣ୍ଟ୍ରୋ ରେକର୍ଡ କରିବେ। ଇଣ୍ଟ୍ରୋରେ ଆପଣଙ୍କ ଡିଟେଲ୍ସ କହିବେ, ଆପଣ କିଏ, ଘର କେଉଁଠି, କେଉଁଠି ଲୋକେସନ, ଅଧିକା କିଛି ନିଜ ବିଷୟରେ, ମୋର ଆକ୍ଟିଂ କରିବା ପାଇଁ ଇଚ୍ଛା ଅଛି, ମୋ ବାବା ମୋତେ ସପୋର୍ଟ କରୁନାହାନ୍ତି, ଇଏ ସପୋର୍ଟ, ଏ କଥା କହିବା ଦରକାର ନାହିଁ, ଏ କଥା କେହି ଶୁଣିବେନି। ଏ କଥା ଯଦି ଆରମ୍ଭ କରିବେ ଆପଣଙ୍କ ଅଡିସନ୍ ସେଇଠୁ ସରିଗଲା। ଇଣ୍ଟରଭ୍ୟୁରେ ଆପଣଙ୍କ ଡିଟେଲ୍ସ ଭଲ ଭାବରେ କହିଲେ, ଓନ୍ଲି ପ୍ରଫେସନାଲ ଟୁ ଦ ପଏଣ୍ଟ, ଆପଣଙ୍କ ବିଷୟରେ, ଆପଣ କିଏ, ଲୋକେସନ କେଉଁଠି, କାମ କ'ଣ ଶିଖିଛନ୍ତି, କାମ କ'ଣ କରିଛନ୍ତି, ଏଜୁକେସନାଲ କ୍ୱାଲିଫିକେସନ କ'ଣ, ହାଇଟ୍ କ'ଣ, ୱେଟ୍ କ'ଣ, ଆପଣଙ୍କର କମ୍ପଲସରି ମେନସନ୍ କରିବେ ଫୋନ୍ ନମ୍ବର, ଇଣ୍ଟ୍ରୋରେ କମ୍ପଲସରି ମେନସନ୍ କରିବେ ଫୋନ୍ ନମ୍ବର। ମେନସନ୍ କଲେ, ଡିଟେଲ୍ସ ଦେଇକି ଇଣ୍ଟ୍ରୋ ଗୋଟେ ଭିଡ଼ିଓ କଲେ, ତା ସହିତ ଆଉ ଗୋଟେ ଅଡିସନ୍ ଭିଡ଼ିଓ ଆଉ ଗୋଟେ କରିକି ପଠାଇବେ। ଅଡିସନ୍ ଭିଡ଼ିଓରେ ଆପଣଙ୍କର ଓଡ଼ିଆ ଯଦି ଭଲସେ ଜାଣିଛନ୍ତି, ଓଡ଼ିଆରେ ଭଲସେ ଆକ୍ଟିଂ କରିକି ପଠାଇବେ, ଯଦି ହିନ୍ଦୀ ଭଲସେ ଜାଣିଛନ୍ତି, ହିନ୍ଦୀରେ ଭଲସେ ଆକ୍ଟିଂ କରିକି ପଠାଇବେ। ଏତିକି ମାତ୍ର, କ'ଣ କହିଲି ମୁଁ, ଦୁଇଟା ଭିଡ଼ିଓ, ଗୋଟେ ଅଡିସନ୍ ଭିଡ଼ିଓ, ଗୋଟେ ଇଣ୍ଟ୍ରୋ ଭିଡ଼ିଓ, ଦୁଇଟି ଫଟୋ, ଆଉ ଇଏ ଲେଖା ଯେଉଁ ଫର୍ମାଟ୍ରେ ମୁଁ ଦେଇଛି, ଏତିକି ପ୍ରଫେସନାଲ ୱେରେ କରିକି ପଠାନ୍ତୁ। ଇନଷ୍ଟାଣ୍ଟ ପଠାଇବେ, ଆଗେ ଫଟୋ ସିଲେକ୍ଟ କରି ରଖିଦେଇଥିବେ, ଅଡିସନ୍ ରେକର୍ଡ କରି ରଖିଥିବେ, ଇଣ୍ଟ୍ରୋ ରେକର୍ଡ କରି ରଖିଥିବେ, ଲେଖା ଲେଖିଲେ ସେଣ୍ଡ କଲେ ଫଟୋ ପଠାଇବେ ସାଙ୍ଗେ ସାଙ୍ଗେ, ଇଣ୍ଟ୍ରୋ ସାଙ୍ଗେ ସାଙ୍ଗେ ପଠାଇବେ। ସେମିତି ନୁହଁ କି ଲେଖା ପଠାଇଲେ ଏବେ, ଦୁଇ ଘଣ୍ଟା ପରେ ଅଡିସନ୍ ରେକର୍ଡିଂ କରିକି ପଠାଇବେ, ସେମିତି ନାହିଁ, ଏକାଥର ସବୁ ଏକାଥର ପଠାଇବେ। ଏଇଭଳିଆ ପଠାଇଲେ ଯଦି ଆପଣ ଭଲ କରୁଥିବେ, ଯଦି ଆପଣ କାମ ଜାଣିଥିବେ, ଡେଫିନେଟଲି ଆପଣଙ୍କୁ ସିଲେକ୍ଟ କରାହବ। ଆଉ ଏଥିରେ ସମସ୍ତେ କାମ କରିପାରିବେ, ନୂଆ ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ ସମସ୍ତେ କାମ କରିପାରିବେ, ଡାଇଲଗ୍ ବି ରହିବ, ଭଲ ଭାବରେ କାମ କରିପାରିବେ। ସେମିତି ଭାବନ୍ତୁନି ସେମିତି କିଛି ରୋଲ୍ ଅଛି, ଭଲ ଭାବରେ କାମ କରିପାରିବେ, ଡିପେଣ୍ଡ କରୁଛି ଆପଣ କେମିତି ୱେରେ ଆପଣଙ୍କ ପରଫର୍ମାନ୍ସ ଦେଉଛନ୍ତି, ଆପଣ କଥାବାର୍ତ୍ତା କେମିତି, ୱେ ଅଫ୍ ଟକିଂ ଆପଣଙ୍କର କେମିତି, ଏ କଥା ଧ୍ୟାନ ଦେବେ। ତା ସହିତ ଏ କଥା ଧ୍ୟାନ ରଖିବେ, ଯାହା ଯାହା ମୁଁ କହିଛି ଓନ୍ଲି ସେତିକି ପଠାଇବେ, ଫଟୋ ଅଧିକା ପଠାଇବେ ନାହିଁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ଅଡିସନ୍ ଦେଇପାରିବେ। ଭିଡିଓ ଡେସ୍କ୍ରିପ୍ସନ୍ରେ ମୁଁ ନମ୍ବର ଦେଇଛି, ମୁଁ ସ୍କ୍ରିନ୍ରେ ବି ତାଙ୍କ ନମ୍ବର ଦେଇଦେଉଛି, ସେଇଥିରେ ତାଙ୍କୁ ପଠାନ୍ତୁ ଫଟୋ ଭିଡ଼ିଓ, ନିଜର ଦୁଇଟା ଫଟୋ, ଇଣ୍ଟ୍ରୋଡକ୍ସନ ଭିଡ଼ିଓ, ଗୋଟେ ଇଣ୍ଟ୍ରୋ ଭିଡ଼ିଓ, ଗୋଟେ ଅଡିସନ୍ ଭିଡ଼ିଓ, ଆଉ ଯେଉଁ ଲେଖା ଯେଉଁ ଫର୍ମାଟ୍ରେ ମୁଁ ସ୍କ୍ରିନ୍ରେ ଦେଇଛି, ବା ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଲେଖା ବି ଦେଇଦେଉଛି, ସେଇଭଳିଆ କପି କରିବେ, ଯେଉଁଠି ଟାଇପ୍ କରୁଛନ୍ତି ସେଠି ପେଷ୍ଟ କରିବେ, ସେଟାକୁ ଫିଲ୍ଅପ୍ କଲେ, ନେମ୍ ଜାଗାରେ ନାଁ ନିଜର ଲେଖିଲେ, ଲୋକେସନ୍ ଲେଖିଲେ, ହାଇଟ୍ ଲେଖିଲେ, ଫୋନ୍ ନମ୍ବର ଲେଖିଲେ, ଡିଟେଲ୍ସ ଲେଖିଲେ, ସେଣ୍ଡ କଲେ, ଫଟୋ ଇଣ୍ଟ୍ରୋ ଏକାଥର, ତାପରେ ଗୋଟେ ଗୋଟେ କରି ସେଣ୍ଡ କଲେ।
କାହିଁକିନା ଆପଣ ମାନେ ପ୍ରାୟ ପ୍ରୋବ୍ଲେମ କରୁଛନ୍ତି, କାଲି ବହୁତ ପିଲାଙ୍କର ଅଡିସନ ଯାଇଛି, ବହୁତ ଜଣ ଫଟୋ ଭିଡ଼ିଓ ପଠେଇଛନ୍ତି, କିନ୍ତୁ କେହି ଜାଣିନାହାନ୍ତି କେମିତି ଫଟୋ ପଠାଯାଏ, କେମିତି ଭିଡ଼ିଓ ପଠାଯାଏ। ମୁଁ ଏ କଥା ଅଲରେଡି ବହୁତ ଥର କହିସାରିଛି, ଆପଣଙ୍କୁ ଆଗରୁ କହିସାରିଛି କି ଆପଣ ଇଭେଣ୍ଟ ଯେମିତି ପଠେଇବେ, ତା ସହିତ ମୁଁ ବାରମ୍ବାର କହୁଛି କେଉଁଠି ନା କେଉଁଠି ଶିଖନ୍ତୁ, କାମ ବିଷୟରେ ଜାଣନ୍ତୁ। ଆପଣ ତ ଅଡିସନ ଦେଇ ଶିଖିନେ ତ ଆପଣ କାମ କ'ଣ କରିବେ? ସେଇଥିପାଇଁ ବାରମ୍ବାର କହୁଛି କେଉଁଠି ନା କେଉଁଠି ଶିଖନ୍ତୁ, ଆପଣଙ୍କ ଆଖପାଖରେ କେଉଁଠି ଅଛି ଶିଖନ୍ତୁ, କାମ ଶିଖନ୍ତୁ, କାମ ଶିଖିବା ଦରକାର। କାମ କରିବାକୁ ହେଲେ କାମ ଶିଖିବା ଦରକାର। ଯଦି ଆପଣଙ୍କ ଆଖପାଖରେ କେହି ନାହାନ୍ତି, ଜଏନ୍ ଷ୍ଟୁଡିଓ ଏସ୍ପିଆର, ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫର୍ମ ଫିଲ୍ଅପ୍ କରନ୍ତୁ ଅନଲାଇନ୍ 6 ମାସ କ୍ଲାସ୍ କରିବା ପାଇଁ। ଆପଣଙ୍କୁ ବହୁତ ଭଲ ଭାବରେ ଶିଖାଯିବ, ଆପଣଙ୍କୁ ବହୁତ ଶୀଘ୍ର କଲ୍ ଯିବ, ଆପଣ ଆଡ଼ମିସନ୍ କରିବେ, ରବିବାର ଗୁରୁବାର କ୍ଲାସ୍ କରିବେ, 6 ମାସ କ୍ଲାସ୍ ରହିବ, ବହୁତ ସାରା କଥା ଜାଣିବେ, ବହୁତ ସାରା ପର୍ସନାଲ୍ ଅଡିସନ୍ ପାଇପାରିବେ, ବହୁତ ସାରା କାମ ପାଇପାରିବେ। ତ ଡେଫିନେଟଲି ସବସ୍କ୍ରାଇବ୍ ଟୁଡେ ଏସ୍ପିଆର ନାଉ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଯଦି ଶିଖିବା ପାଇଁ ଚାହୁଁଛୁ, ଡେଫିନେଟଲି ଶିଖନ୍ତୁ ଆମ ଅନଲାଇନ୍ କ୍ଲାସ୍ରେ। ଆଉ ଯଦି ଅଡିସନ୍ ଦେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଯେଉଁଭଳିଆ ମୁଁ ଫର୍ମାଟ୍ରେ କହିଲି ସେଇଭଳିଆରେ ହିଁ ପଠେଇବେ, ସେଇଭଳିଆ ହିଁ ଅଡିସନ୍ ପଠାନ୍ତୁ, ସେଇଭଳିଆ ନିଜର ଭିଡ଼ିଓ ରେକର୍ଡ କରିକି ପଠାନ୍ତୁ, ସେଇଭଳିଆ ଫର୍ମାଟ୍ରେ କରିକି ପଠାନ୍ତୁ। ବହୁତ ଶୀଘ୍ର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନରେ। ଆକ୍ଚୁଆଲି ଭିଡ଼ିଓ ବନେଇଲି କାହିଁକିନା ମୋତେ ବହୁତ ଖରାପ ଲାଗିଲା କି ସେମାନେ କହିଲେ କି ସେ ଯେଉଁ ଅଡିସନ୍ ପିଲାମାନେ ପଠେଇଛନ୍ତି, କାହିଁକିନା ଜାଣିନାହାନ୍ତି କାମ କ'ଣ, କାମ କ'ଣ ଶିଖିନାହାନ୍ତି, ପ୍ରଫେସନାଲ୍ ନୁହଁ। ମୁଁ ଜାଣିଛି ଆପଣମାନେ ପ୍ରାୟ କିଛି ଶିଖିନାହାନ୍ତି, 99% କେଉଁଠି କିଛି ଶିଖିନାହାନ୍ତି, ଖାଲି ମୁଁ ଆକ୍ଟିଂ କରିବି, ଖାଲି ମୁଁ ଆକ୍ଟିଂ କରିବି। ଛୋଟ ଛୁଆଙ୍କୁ ମୁଁ କହୁଛି, ବାରମ୍ବାର କହୁଛି, ଆପଣଙ୍କ ଆଖପାଖରେ କେଉଁଠି ଆପଣ ଯଦି ଗାର୍ଡିଆନ୍ କିଏ ଶୁଣୁଛନ୍ତି, ଶିଖାନ୍ତୁ ପିଲାଙ୍କୁ ନା, ସ୍କୁଲ କଲେଜରେ ମୋ ପିଲା ଶିଖୁଛି, କାମ କରିଛି, ମୁଁ ଯାଇକି ଆକ୍ଟିଂ କରିଦେବି। ଇଏ ବାହାର କାମ, ତାଙ୍କର ଦରକାର ପ୍ରଫେସନାଲି। ବାହାରେ ଯେଉଁ କାମ ହେଉଛି, ତାଙ୍କର ପ୍ରପର ୱେରେ ଜିନିଷଟା ନ ମିଳିଲେ ସେ ସିଲେକ୍ଟ କରିବେନି, ଏ କଥା ଧ୍ୟାନ ରଖନ୍ତୁ। ଆଗକୁ ଏଇଭଳିଆ ବହୁତ ସାରା କାମ ଆସିବ, କିନ୍ତୁ ଯେଉଁଭଳିଆ କୁହା ହେଉଛି ସେଇଭଳିଆ ୱେରେ ପଠେଇବେ, ଆଉ ଏଥିରେ ସମସ୍ତେ କାମ କରିପାରିବେ, ମେଲ୍ ଫିମେଲ୍ ଅଲ୍ ଏଜ୍ ଗ୍ରୁପ୍ ସମସ୍ତେ କାମ କରିପାରିବେ, ନୂଆ ପୁରୁଣା ସମସ୍ତେ ଏଥିରେ ଅଡିସନ୍ ଦେଇପାରିବେ। ଯଦି ଆପଣଙ୍କ ଆଖପାଖରେ କିଏ ଅଛନ୍ତି, ଡେଫିନେଟଲି ତାଙ୍କୁ କୁହନ୍ତୁ ଏ ଅଡିସନ୍ ବିଷୟରେ। ଏଥିରେ ଆକ୍ଟର ଡ୍ୟାନ୍ସର ବୋଥ ସମସ୍ତେ ଅଡିସନ୍ ଦେଇପାରିବେ, ଯେମିତି ଆପଣ ଆକ୍ଟର ଏଇଭଳିଆ ୱେରେ ପଠେଇବେ, ଡ୍ୟାନ୍ସର ବି ସେଇଭଳିଆ ୱେରେ ପଠେଇବେ, ଫଟୋ ପଠେଇବେ, ନିଜର ଇଣ୍ଟ୍ରୋ ପଠେଇବେ, ନିଜର ଡ୍ୟାନ୍ସ ଭିଡ଼ିଓ ପଠେଇବେ। କିନ୍ତୁ ଯେଉଁଭଳିଆ ମୁଁ ଏଇଭଳିଆ ୱେରେ କହିଲି, ଯେଉଁଭଳିଆ ୱେରେ କହିଲି ସେଇଭଳିଆ ୱେରେ ପଠେଇବା ଦରକାର। ବହୁତ ଶୀଘ୍ର ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନରେ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।